ଅଗଲା ଜମି ବିବାଦରେ ହାଇକୋର୍ଟରେ ପକ୍ଷ ରଖିବେ ସରକାର। ଆଜି ରାଜ୍ୟ ସରକାରଙ୍କ ସମେତ 23 ଜଣ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏମାନଙ୍କ ଭିତରେ ଅଛନ୍ତି ରାଜସ୍ୱ ପରିଷଦ ସଦସ୍ୟ, ପୁରୀ କୋଣାର୍କ ଉନ୍ନୟନ ଅଧିକାରୀ, ଓଡ଼ିଶା ବ୍ରିଜ୍ କନ୍ଷ୍ଟ୍ରକ୍ସନ୍ କର୍ପୋରେସନ୍, ପୁରୀ ମ୍ୟୁନିସିପାଲିଟି ଓ ଶ୍ରୀମନ୍ଦିର ପ୍ରଶାସନ। ସରକାରୀ ପକ୍ଷର 15 ଜଣଙ୍କୁ ନୋଟିସ୍ ହୋଇଥିବା ବେଳେ ଜମି କିଣିଥିବା 6 ଜଣ ଲୋକ ବି ପକ୍ଷ ରଖିବେ। ପୂର୍ବରୁ ପୁରୀ ଜିଲ୍ଲାପାଳ ଓ ତହସିଲଦାର ଜବାବ ଦାଖଲ କରିଥିଲେ। ତେବେ ମହାପ୍ରଭୁଙ୍କ ଅମୃତ ମଣୋହି ଜମିକୁ ବେଆଇନ ଭାବେ ବିକ୍ରି କରାଯାଇଥିବା ଅଭିଯୋଗ ପରେ ହାଇକୋର୍ଟଙ୍କ ନୋଟିସ୍ ମାମଲାକୁ ନୂଆ ମୋଡ଼ ଦେଇଛି। ମହାପ୍ରଭୁଙ୍କ ଅମୃତ ମଣୋହି ଜମି କିପରି ଓ କେଉଁ ପରିସ୍ଥିତିରେ ବିକ୍ରି ହେଲା ତାର ଜବାବ ରଖିବେ ସରକାର। ଯେ ଏ ସମ୍ପତ୍ତି ପ୍ରଭୁ ଜଗନ୍ନାଥଙ୍କର ଅମୃତ ମଣୋହି କିସମର ସାବିକ ରେକର୍ଡ଼ରେ ଯଦି ଏହାକୁ ଜଗନ୍ନାଥଙ୍କର ଅମୃତମଣୋହି ସମ୍ପତ୍ତି ବୋଲି ଉଲ୍ଲେଖ କରାଯାଇଛି, ହାଲ୍ ରେକର୍ଡ଼ 100 ବର୍ଷ ପରେ ଯେତେବେଳେ 1990 ମସିହାରେ ସଂଶୋଧନ କରାଗଲା, ଜଗନ୍ନାଥ କମିଟି ଶ୍ରୀମନ୍ଦିର କମିଟି 1955 ମସିହାରୁ ଗଠନ ହୋଇସାରିଥିଲେ ହେଁ ତାଙ୍କୁ କୌଣସି ପ୍ରକାର ସୁଯୋଗ ଦିଆଯାଇନି। ଏ ଯେଉଁ ବଗଲାଙ୍କ ଫେଭର୍ରେ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ବୋଲି ଯୁକ୍ତି ବଢ଼ାଯାଉଛି, ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆ ସମ୍ପର୍କରେ କୌଣସି ଡକ୍ୟୁମେଣ୍ଟାରୀ ଏଭିଡେନ୍ସ ସରକାରଙ୍କ ପାଖରେ ନାହିଁ। ଏଇ ମକଦ୍ଦମାରେ ଜଗନ୍ନାଥଙ୍କର ଜମିକୁ ଆତ୍ମସାତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ମୁଁ ଭାବୁଛି ମାନ୍ୟବର କୋର୍ଟ ସେ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରି ଦେଖିବେ। ଏପଟେ ଜମି କିଣିଥିବା 6 ଜଣଙ୍କ ଭିତରୁ ଭିତର ସେବାୟତ ନିଯୋଗର ସଦସ୍ୟ ବିନାୟକ ଦାସ ମହାପାତ୍ର କହିଛନ୍ତି ସେମାନେ କୌଣସି ବେଆଇନ କାମ କରିନାହାନ୍ତି। ତେବେ ବିବାଦ ବଢ଼ିବା ପରେ ଜିଲ୍ଲା ପ୍ରଶାସନ ଏନେଇ ଆଉ ମୁହଁ ଖୋଲୁନି। ଯେ ଆମେ ଯେତେବେଳେ ଏତେ ବଡ଼ ମୂଲ୍ୟବାନ ଜମି ହରେଇଛୁ, ଆମକୁ ସେଠି 36 ଜଣଙ୍କୁ 36 ଜାଗା ଦିଆଯାଇଛି ଏବଂ ବଗଲାଟାକୁ ଯେଉଁ ଖଣ୍ଡ ଖଣ୍ଡ କରି ବିକିଦେଲେ ବୋଲି ବାରମ୍ବାର ସବୁ ଗଣମାଧ୍ୟମ ଚର୍ଚ୍ଚା ହେଉଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଗୋଟିଏ ମୁଁ କଥା କହିଥିଲି ଆଜ୍ଞା, 2.5 ଏକର ଜାଗା ବଗଲାର ସେମିତି ସୁରକ୍ଷିତ ଥୁଆ ହେଇଛି ସେଠି ବଗଲା ଧର୍ମଶାଳା ହେବା ପାଇଁ, ଏବଂ 36 ଡିସିମିଲ୍ ଆମେ ଯେଉଁମାନେ ଜାଗା ହରେଇଲୁ ପାଇଲୁ। ବଗଲା ଜମି ବିକ୍ରିକୁ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ସମାଜସେବୀ ଜଗନ୍ନାଥ ବସ୍ତିଆ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ବଗଲା ବିକ୍ରି ପଟା ରଦ୍ଦ ଦାବିରେ ବିଜେପି ପ୍ରତିବାଦ କରିବା ସହ ପୁରୀରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା ବି କରିଥିଲା। କଟକରୁ ବିଶ୍ୱଜିତ ଦାସଙ୍କ ସହ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।